ଏଇଭଳିଆ ଯେଉଁ ଜଘନ୍ୟ କାଣ୍ଡ ଘଟେ, ଜଣେ ଲୋକ ମୃତ୍ୟୁବରଣ କରିବା ଆଗରୁ ସେ ଯେଉଁ ବୟାନ ଦିଏ ତାର ତାତ୍ପର୍ଯ୍ୟ ବହୁତ ବେଶୀ, ତାକୁ ଯେଉଁ ଡାଇଂ ଡିକ୍ଲାରେସନ୍ କୁହାଯାଏ ଲିଗାଲ୍ ଟର୍ମରେ। ଆପଣ ଜାଣିଛନ୍ତି ଦିବ୍ୟ ସିଂହ ବାବୁ କିଛି ସମୟ ଜୀବିତ ଥିଲେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା, ଏବଂ ସିଏ ଆଜି ଆମେ ଯାହା ଜାଣିଲୁ ତାଙ୍କର ଆତ୍ମୀୟମାନଙ୍କଠୁ, ସିଏ ଅନେକ କିଛି ନାଁ କହିଛନ୍ତି ଯେ ଏମାନେ ସମ୍ପୃକ୍ତ ଥିଲେ। ତେଣୁକରି ତାଙ୍କର ଯେଉଁ ବୟାନଟି ତାର ତାତ୍ପର୍ଯ୍ୟ ବହୁତ ବେଶୀ, ଏବଂ ତାକୁ ଡାଇଂ ଡିକ୍ଲାରେସନ୍ ବୋଲି ଧରିବା କଥା, ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅଫିସରଙ୍କର, କିନ୍ତୁ ତା ଆପଣ କରାଯାଇ ନାହିଁ। ତେଣୁକରି ଏଇ ସମସ୍ତଙ୍କ ମନରେ ଏହା ଏକ ଉଦ୍ବେଗର ବିଷୟ।